मास 8 तारीख रे पवित्र महाशिवरात्रि। एही दिन रे भद्रक आरोडीर प्रसिद्ध शैवपीठ बाबा अखंडलमणि मंदिर निकट रे प्रतिष्ठा हेबो 35 फुट्र फाइबर महादेव प्रतिमूर्ति। यार निर्माण कार्य कराउछि कटकर काठगड़ा साहिरे। शिल्पी लक्ष्मीधर रणा यार निर्माण कार्य करुछन्। पाखापाखि 4 मास धरि यार निर्माण कार्य चालू रहिछि। प्रथमे नडारे आकृति ओ परे माटी चढ़ा जाइछि। यापरे वर्तमान फाइबर पेस्टिंग करा जाउछि। ଏଇଟା ବର୍ତ୍ତମାନ 35 ଫୁଟ୍ର ଅଛି। 68 ଲକ୍ଷ ଟଙ୍କାର ବ୍ରଜଟେ ଆମେ ତାଙ୍କୁ ଏଷ୍ଟିମେଟ୍ ଦେଇଦେଇଛୁ। ଆମେ ପ୍ରଥମେ ଯେଉଁ ତିଆରି କଲୁ ଗୋଟେ ନମୁନା ତିଆରି କଲୁ ଛୋଟଟେ। ଏ ବଡ଼ ଯେତେବେଳେ କଲୁ ତାକୁ ଆଗେ ଷ୍ଟ୍ରକ୍ଚର୍ କଲୁ ଯେମିତିକି ସେ ବସିପାରିବେ, କାହିଁକି ଏତେ ବଡ଼ ମୂର୍ତ୍ତି ଦବିଯିବେ, କେଉଁଠି ଅଣେଇଯିବେ, ଭାଙ୍ଗି ପଡ଼ିବେ। ଆମେ ଷ୍ଟ୍ରଙ୍ଗ ଭାବରେ ତାକୁ ବଲା, ବାଉଁଶ, ରଡ୍ ଆଉ ଆଙ୍ଗେଲ ସବୁ ଦେଇକିନି ଗୋଟେ ଷ୍ଟ୍ରକ୍ଚର୍ ତିଆରି କଲୁ। ତାପରେ କୁଟା ବାନ୍ଧିକିନି ତାପରେ ମାଟି ଦେଇକିନି ତିଆରି କଲୁ। ସବୁଠାରୁ ବଡ଼ କଥା ହେଲା କି ଧ୍ୟାନ ମୁଦ୍ରାରେ ବସିଥିବା ମହାଦେବଙ୍କ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଏଠାରେ ହିଁ ନିର୍ମାଣ କରାଯାଉଛି। ସମ୍ପୂର୍ଣ୍ଣ ଫାଇବରରେ ନିର୍ମାଣ ସରିବା ପରେ ଏଠାରେ ମୂର୍ତ୍ତିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇ ଆରଡ଼ି ନିଆଯିବ। ସେଠାରେ ପୁନଃ ଯୋଡ଼ାଯାଇ ମୂର୍ତ୍ତିକୁ ସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କ ଅଧୀନରେ ଏହି ମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ ଏହାର ବଜେଟ୍ ରହିଛି 68 ଲକ୍ଷ ଟଙ୍କା ବୋଲି କହିଛନ୍ତି ମୁଖ୍ୟ କାରିଗର ଶିଳ୍ପୀ ଲକ୍ଷ୍ମୀଧର ରଣା। ଆଜ୍ଞା, ଗୋଡ଼ଠୁ ମାନେ ପାଦଠୁ ଯେଉଁଠି ଚକାମୁଲି ପକାଇ ବସିଛନ୍ତି ସେଇଠୁ ମୁଣ୍ଡ ଗଙ୍ଗା ମାତାଙ୍କ ପର୍ଯ୍ୟନ୍ତ 35 ଫୁଟ୍ ଅଛି ହାଇଟ୍। 35 ଫୁଟ୍ ହାଇଟ୍ ଅଛି। ସେ 10 ଫୁଟ୍ର ପିଣ୍ଡି କରିଛନ୍ତି, ତାପରେ ଇନଷ୍ଟଲ୍ ହେବ। ହେଲେ ସମୁଦାୟ 45 ଫୁଟ୍ 50 ଫୁଟ୍ ଭିତରେ ହେଇଯିବ। ତା ତ୍ରିଶୂଳ ହେରିକା ଅଛି, ଆଉ ହାଇଟ୍ ହେବ 50 ଫୁଟ୍ ଭିତରେ ହେବ। ଏଇଟା ଆଜ୍ଞା ଆଖଣ୍ଡଳମଣି ଯିବ। ପ୍ରଥମ ଥର ପାଇଁ ମହାଦେବଙ୍କ ଏଭଳି ବିଶାଳ କାଳ ଫାଇବରର ମୂର୍ତ୍ତି କଟକର ଶିଳ୍ପ କାରିଗରମାନେ ପ୍ରସ୍ତୁତ କରୁଛନ୍ତି, ଯାହାର ଉଚ୍ଚତା 35 ଫୁଟ୍ ଏବଂ ଓସାର 25 ଫୁଟ୍ ରହିଛି। ଏତେ ବଡ଼ ମୂର୍ତ୍ତି ଆମେ ବି ଆଜ୍ଞା ରାତି ଦିନ ଲାଗିକିନା 50 ଜଣ ଭଳିଆ କାରିଗର ଲାଗିକି ହେଲ୍ପର ଲାଗିକି ସବୁ ଚଲେଇଛ କାମ, ଯେମିତି ତା ଭିତରେ 5 ତାରିଖ ଭିତରେ ସାରିବା ପାଇଁ। ଏହି ମୂର୍ତ୍ତି ନିର୍ମାଣ ପାଇଁ 50ରୁ ଉର୍ଦ୍ଧ୍ୱ କାରିଗର କାର୍ଯ୍ୟ କରୁଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖ ଭିତରେ ଏହାକୁ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଶିଳ୍ପୀମାନେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।